ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ନିଶା ଓ ମଣିଷ ଉପରେ ଏକ ସୁନ୍ଦର ରଚନା ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଚାଲନ୍ତୁ ଆରମ୍ଭ କରିବା ମନୁଷ୍ୟ ଏକ ସାମାଜିକ ପ୍ରାଣୀ ସମାଜର ନୀତି ନିୟମ ମାନି ଶୃଙ୍ଖଳିତ ଭାବେ ଚଳୁଥିବା ମନୁଷ୍ୟର ସାମାଜିକ ସ୍ଥିତି ଦୃଢ଼ ସମାଜ ତାକୁ ମାନ ସମ୍ମାନ ଦେଇଥାଏ ମାତ୍ର ସମାଜରେ ରହି କେତେକ ବ୍ୟକ୍ତି ଅସାମାଜିକ କାର୍ଯ୍ୟମାନ କରି ପରିବେଶକୁ ନଷ୍ଟ କରନ୍ତି ଓ ଅଶାନ୍ତିକୁ ଡାକି ଆଣନ୍ତି ଯେଉଁ ଅସାମାଜିକ କାର୍ଯ୍ୟ ବାତାବରଣକୁ ନଷ୍ଟ କରେ ତାକୁ ଅନେକ ନିଜର ସ୍ୱଭାବ ଯୋଗୁଁ ଘଟାଇଥାନ୍ତି ତ ଆଉ କେତେକ ପରିସ୍ଥିତି ଚାପରେ ନଥିବା ନିଶାଶକ୍ତ ଅବସ୍ଥାରେ ଘଟାଇଥାନ୍ତି ତେଣୁ ନିଶା ଓ ନିଶାଶକ୍ତ ବ୍ୟକ୍ତି ପରିବାର ସମାଜ ଓ ଜାତିର ଗୌରବ ନଷ୍ଟ କରନ୍ତି ଦିନ ଥିଲା ଗଞ୍ଜେଇ ଅଫିମ ତମାଖୁ ଭାଙ୍ଗ ମଦ ପ୍ରଭୃତିକୁ ମନୁଷ୍ୟ ନିଶା ଭାବରେ ଗ୍ରହଣ କରି ସେବନ କରୁଥିଲା ମାତ୍ର ଆଜି ଏହାଠାରୁ ଆହୁରି ଭୟଙ୍କର ନିଶା ହେରୋଇନ୍ ব্রাউন সুগার নারফিন হল্টুন্ন ফের্গন্ প্রভৃতি মনুষ্য কিছু শুখ আসারে সেবন করুছি বর্তমান ভারতের ব্যবহৃত হতকড়া অশিভাগ নিশা ডাক্তরী ঔষধ দোকানের মিলুছি ডাক্তার প্রেসক্রিপশন বিনা এগুড় বিক্রয় করা মনা মাত্র विक्रेयकारी सेवनकारी उभए ए नियम को उल्लंघन करी चली छंती निशा मणीस को मणीस भाबे बंची बाकू दिए नहीं एहा शरीर उपरे खूब कु प्रभाव पकाए अनेक एहा को जंत्रणा दुख मनोस्ताप हताश भाव भूली जिपा पाई ସେବନ କରିଥାନ୍ତି ଅନେକ କର୍ମକ୍ଳାନ୍ତି ମେଣ୍ଟାଇବାକୁ ସେବନ କରିଥାନ୍ତି ଯେଉଁ କାରଣରୁ ଏହାକୁ ସେବନ କରାଯାଉନା କାହିଁକି ଏହା ଶରୀରର କୌଣସି ହିତ ସାଧନ କରେ ନାହିଁ କ'ଣ ଭୁଲ ଠିକ ବିବେଚନା କରିପାରେ ନାହିଁ ଏହାକୁ ସେବନ କରିବା ଦ୍ୱାରା ଏକ জিতখোর প্রবৃতি জন্ম নিয়ে কিছু সময় পাই শরীরের উত্তেজনা সৃষ্টি হওয়ার দ্বারা হিতাহিত জ্ঞান ভুলে যাই লুঠন হত্যা ধর্ষণ চোরে মারপিট আদি কুকর্ম করা পছন্দ না দ্বারা সে নিজে ক্ষতিগ্রস্ত অপমানিত লাঞ্ছিত বরং পর সমাজ জাতি ভিতরে অনর্থ ঘটাই ভয়াবহ পরি সৃষ্টি করা নিশা ছাড়িগাল পরে লোকটি কী সম্মান আদর কি শ্রদ্ধা করতে নাট ভাঙি চাল যাতে পরার সমাজঠার হতাদর পাই লোকটি অপরাধী হুয়ে পছরে সদস্য মনস্তপরে দৈন্যভাবে কাঁড় কাটেন বর্তমান দেখা যাউছি, আজর যুবপিডি এ অভ্যাস প্রতি বেশি আসক্ত হচ্ছে এ শরীর প্রভৃত ক্ষতি সাধন কর କୁ ସଙ୍ଗରେ ପଡ଼ି ନିଶାଭ୍ୟାସ କରିବାକୁ ବାଧ୍ୟ ହେଉଛନ୍ତି ଏମାନେ ଦେଶର ଭବିଷ୍ୟତ ଭବିଷ୍ୟତର ବଂଶଧର ନିଶାଶକ୍ତ ହେବା ଏକ ଜଟିଳ ସମସ୍ୟା ଏଥିପ୍ରତି ପ୍ରତ୍ୟେକ ଜନତା ସଚେତନ ହେବା ଆବଶ୍ୟକ ପିତାମାତା ଶିକ୍ଷକ ଗୁରୁ ଗୁରୁଜନ ସାଙ୍ଗସାଥି ସମସ୍ତଙ୍କର ଏ ପ୍ରତି ଗୁରୁଦାୟିତ୍ୱ ରହିଛି ନିଶାଶକ୍ତ ବ୍ୟକ୍ତିମାନଙ୍କ ପ୍ରତି କୌଣସି ହୀନ ମାନ୍ୟତା ନରଖି ସ୍ନେହ ଆଦର ପୂର୍ବକ ତାକୁ ପରିବାର ସମାଜରେ ସାମିଲ କରାଇବା ଦରକାର ସେମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ନିଶାର ଅପକାରିତା ବିଷୟରେ ତାକୁ ହୃଦୟଙ୍ଗମ କରାଇ ଚିକିତ୍ସା କରାଇବା ଦରକାର ଏମାନେ ଶାରୀରିକ ମାନସିକ ଓ ଆର୍ଥିକ ସ୍ତରରେ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି ପରିବାରର ସଦସ୍ୟମାନେ ମଧ୍ୟ ତାଙ୍କୁ ଆଦର ଯତ୍ନ ଓ ସମ୍ମାନ ପ୍ରଦର୍ଶନ ପୂର୍ବକ ସହବସ୍ଥାନ କଲେ ଲୋକଟି ତାର ନ୍ୟୁନତମ ମନୋଭାବକୁ ପରିହାର କରିବାରେ ସକ୍ଷମ ହୁଏ କିଛି ବ୍ୟକ୍ତି ବା ଗୋଷ୍ଠୀ ମିଶି ତା'ର ଚିକିତ୍ସାର ବନ୍ଦୋବସ୍ତ ଓ ତାକୁ କୌଣସି ଅର୍ଥାଗମ କର୍ମରେ ନିଯୁକ୍ତି ଦେବା ଆବଶ୍ୟକ ଏସବୁ ବିଷୟରେ ସଚେତନତା ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଜୁନ୍ ଛବିଶ ତାରିଖକୁ ଆନ୍ତର୍ଜାତିକ ସ୍ତରରେ ନିଶାମୁକ୍ତି ଦିବସ ଭାବେ ପାଳନ କରାଯାଉଛି ଏହି ଦିବସରେ କେବଳ ପାଳନ କରିଦେଲେ ବା ଭାଷଣରେ ଲୋକଙ୍କ କାନରେ ପକାଇଦେଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ ଏଥିପାଇଁ আন্তৰিকতা শ্ৰদ্ধা ৰহা দৰকাৰ বা নিশাশক্ত ব্যক্তি কথা অপেক্ষা কৰ্ম উদ্যম ৰহিলে সেনে প্ৰগতিৰ মহা স্ৰোতৰে নিজক সামিল কৰো নিশামুক্ত সমাজৰ পৰকনা কৰা আজিকার ভিডিওটি আপনার কিপর লাগিছে কমেন্ট মাধ্যমরে নিশ্চয় জনাইবে এবং লাইক সেয়ার সাবস্ক্রাইব করা জমার ভুলিবেনি ধন্যবাদ